ଦଳ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ହେଇଛି, ତାଙ୍କ ବିଧାୟକ ହେଉଛନ୍ତି ଟେଣ୍ଟ ହାଉସ୍ ସୁପରଭାଇଜର, ତାଙ୍କ ଜିଲ୍ଲା ସଭାପତି କ୍ୟାଟରିଂ ମ୍ୟାନେଜର, ସିକ୍ୟୁରିଟି ଇନଚାର୍ଜ, ଫୁଡ୍ ସପ୍ଲାଇ, ଏ ସବୁ କାମ ବୁଝୁଛନ୍ତି। ତା ଛଡ଼ା ଅଧିକା କାମ କିଛି କରିବା ପାଇଁ ସୁଯୋଗ ନାହିଁ। ଏବଂ ଆମେ ଯେତେବେଳେ ଏ କଥା ଉଠାଉଛୁ, ବିଜୁ ଜନତା ଦଳ ପ୍ରବକ୍ତାମାନେ ଆମକୁ ବୁଝାଉଛନ୍ତି, ନୀତି ନୈତିକତା ପଠାଉଛନ୍ତି, ସେବା କରୁଛନ୍ତି କୁଆଡ଼େ, ସେମାନେ ଏବେ କୁହନ୍ତୁ ଯେ 14 ମେ ଆଉ 28 ଜୁନରେ କି ସେବା କରାଇବା ପାଇଁ ରାଜ୍ୟ ସରକାରଙ୍କ ହେଲିକପ୍ଟରକୁ ଭିକେ ପାଣ୍ଡିଆନ ୟୁଜ୍ କଲେ। ଆଜ୍ଞା, ଆମେ ହେଉଛୁ ଇନ୍ଦ୍ରଦୁର୍ମଙ୍କ ମାଟିର ଲୋକ, ଯିଏ କହିଲେ ଯେ ମୋ ବଂଶ ବୁଡ଼ୁ ଶ୍ରେୟ ନ ନେବା ପାଇଁ କି ନ ରହନ୍ତୁ ନାହିଁ। ଇଏ ତ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ସଚିବ ହୁଅନ୍ତୁ, ମୁଁ କରିଦେଲି ମୁଁ କରିଦେଲି, ଶ୍ରେୟ ଦରକାର ଏମାନଙ୍କୁ, ଏମାନେ ଆମକୁ ବୁଝେଇବେ ସେବା? ଆମେ ହେଉଛୁ ଧର୍ମପଦ ମାଟିର ଲୋକ, ଯିଏ କହିଲା ମୋ ଜୀବନ କିଛି ନୁହେଁ, 1200 ବଢ଼େଇଙ୍କର କ୍ରେଡିଟ୍ ଯିବା ଦରକାର, 1200 ବଢ଼େଇ ହିଁ ଶ୍ରେୟ ନେବେ। ଆମେ ହେଉଛୁ ଗୋପବନ୍ଧୁଙ୍କ ମାଟିର ଲୋକ, ଯିଏ ନିଜ ପୁଅକୁ ରୋଗ ଶଯ୍ୟାରେ ଛାଡ଼ିକି ସେବା କାମ କରିଯାଇଥିଲେ। ଏ ବିଜୁ ଜନତା ଦଳର ପ୍ରବକ୍ତାମାନେ, ସଚିବଙ୍କ ଚାଟୁକାରୀ କରୁଥିବା ନେତାମାନେ ଆମକୁ ବୁଝେଇବେ ସେବା କ'ଣ? ଏ ଅଣ ଓଡ଼ିଆ ଅଫିସର ପ୍ରାଇଭେଟ ହେଲିକପ୍ଟର, ସରକାରୀ ହେଲିକପ୍ଟରରେ ଯିବେ ପ୍ରାଇଭେଟ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ, ଏମାନେ ଆମକୁ ବୁଝେଇବେ ସେବା କ'ଣ? ବିଜୁ ଜନତା ଦଳ ଏବେ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ହୋଇଯାଇଛି। ତାଙ୍କ ବିଧାୟକମାନେ ଟେଣ୍ଟ ହାଉସ୍ ସୁପରଭାଇଜର, ତାଙ୍କ ସାଂସଦ, ତାଙ୍କର ଜିଲ୍ଲା ସଭାପତି ହେଉଛନ୍ତି କ୍ୟାଟରିଂ ମ୍ୟାନେଜର, ସିକ୍ୟୁରିଟି ଇନଚାର୍ଜ, ଏ ହିଁ ହୋଇଛି। ଆଉ ତା ଛଡ଼ା କୌଣସି ପଲିସି ଡିସିସନରେ ନାହିଁ। ଆଜି ଯଦି ଆପଣ ଓଡ଼ିଶାର ସମ୍ବାଦ ଖବରକାଗଜ ଦେଖିବେ, ଜଣେ ମନ୍ତ୍ରୀ କହିଛନ୍ତି ଆମେ କେବଳ ଯାଉଛୁ ସଚିବାଳୟରେ ଦସ୍ତଖତ କରୁଛୁ, ଆଉ କିଛିରେ ଆମର ପାର୍ଟିସିପେସନ ନାହିଁ। ବିଜୁ ଜନତା ଦଳ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ହୋଇଛି, ତାଙ୍କ ବିଧାୟକ ହେଉଛନ୍ତି ଟେଣ୍ଟ ହାଉସ୍ ସୁପରଭାଇଜର, ତାଙ୍କ ଜିଲ୍ଲା ସଭାପତି କ୍ୟାଟରିଂ ମ୍ୟାନେଜର, ସିକ୍ୟୁରିଟି ଇନଚାର୍ଜ, ଫୁଡ୍ ସପ୍ଲାଇ, ଏ ସବୁ କାମ ବୁଝୁଛନ୍ତି। ତା ଛଡ଼ା ଅଧିକା କାମ କିଛି କରିବା ପାଇଁ ସୁଯୋଗ ନାହିଁ। କିଛିଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକଥା ଉଠାଇଥିଲେ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତି ଭାରତକୁ ଲୁଟ୍ କରୁଥିଲା, ଓଡ଼ିଶାରେ ସେମିତି ସେହି ସମାନ୍ତରାଳ ବ୍ୟବସ୍ଥା ଚାଲିଛି। ଓଡ଼ିଶାରେ ଗୋଟେ ସାଉଥ୍ ଇଣ୍ଡିଆନ କମ୍ପାନୀର ଗୋଟେ ଲୁଟ୍ପାଟ୍ ଚାଲିଛି। ଆପଣ ଦେଖନ୍ତୁ ଓଡ଼ିଶାର ଖଣି, ଓଡ଼ିଶାର ଶିଳ୍ପ, ଯେତେ ସରକାରୀ କାମ ହେଉଛି ତା'ର ଠିକାଦାରୀ, ଜମି ଦୁର୍ନୀତି, ଏବଂ ଓଡ଼ିଶାରେ ଆଜି ଏବେ ଗୋଟେ ନୂଆ ସ୍କାମ୍ ଚାଲିଛି, ମାଇକ୍ରୋ ଫାଇନାନ୍ସ। ଏ ପାଞ୍ଚଟି ଯାକ ଯେଉଁ କଥା କହିଲି, ପାଞ୍ଚ ପ୍ରକାର ଲୁଟ୍, ନ୍ୟାଚୁରାଲ ରିସୋର୍ସେସ୍ ଲୁଟ୍ କରିଦେବେ, ଠିକାଦାରୀ ମାଧ୍ୟମରେ ସରକାରୀ ଅର୍ଥକୁ ଲୁଟ୍ କରିଦେବେ, ଲୋକଙ୍କର ସେଭିଂକୁ ମାଇକ୍ରୋ ଫାଇନାନ୍ସ ମାଧ୍ୟମରେ ଲୁଟ୍ କରିଦେବେ, ଆଉ ଯେଉଁ ଆସେଟ୍ ଅଛି, ରାଜ୍ୟର ଯେଉଁ ଆସେଟ୍ ଅଛି, ଜମି, ତାକୁ ମଧ୍ୟ ଲୁଟ୍ କରିଦେବେ। ଏ ପାଞ୍ଚ ପ୍ରକାର ଲୁଟ୍ରେ ସାଉଥ୍ ଇଣ୍ଡିଆନ କମ୍ପାନୀ, ସାଉଥ୍ ଇଣ୍ଡିଆନ ବିଜନେସ୍ମ୍ୟାନ୍, ସାଉଥ୍ ଇଣ୍ଡିଆନ ବ୍ୟୁରୋକ୍ରାଟମାନେ ହିଁ ଚଲେଇଛନ୍ତି। ଆପଣମାନେ ଗ୍ରାଉଣ୍ଡକୁ ଯାଆନ୍ତୁ, ମୁଁ ସତ କହୁଛି ନା ମିଛ କହୁଛି, ଆପଣ ପରଖନ୍ତୁ। ଯେତେବେଳେ ଇକୋନୋମିକ କଣ୍ଟ୍ରୋଲ ହୋଇଗଲା ସେମାନଙ୍କର, ଏବେ ସେମାନେ ଆସିଲେ ପଲିଟିକାଲ କଣ୍ଟ୍ରୋଲ କରିବା ପାଇଁ। ହୋଇଗଲା ପଲିଟିକାଲ କଣ୍ଟ୍ରୋଲ, 6 ମାସ ଭିତରେ ଆମେ ଦେଖୁଛୁ ପୁରା ଶାସକ ଦଳ ହଜିଗଲେ। ଏବେ ପୁରା ଶାସନ ବ୍ୟବସ୍ଥାକୁ ସାଉଥ୍ ଇଣ୍ଡିଆନ ପଲିଟିକ୍ସିଆନ ମାନେ, ସାଉଥ୍ ଇଣ୍ଡିଆନ ବ୍ୟୁରୋକ୍ରାଟ ମାନେ କଣ୍ଟ୍ରୋଲ କଲେ। ତେଣୁ ଏ ସବୁ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ ଯାହା ଚାଲିଛି ସାଧାରଣ ଲୋକମାନେ ବୁଝିଗଲେଣି, ଗଣମାଧ୍ୟମ ବୁଝିଲାଣି, ବିରୋଧୀ ଦଳ କହି କହି ବାରମ୍ବାର ଏ କଥାକୁ ଉଠାଇ ସାରିଲାଣି। ଏବେ ଆମେ ଆଶା ରଖିଛୁ, ଏବେ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସ୍ପଷ୍ଟୀକରଣ ଚାହୁଁଛୁ, ଏବଂ ଓଡ଼ିଶାର ଯିଏ ଲୋକାୟୁକ୍ତ ଅଛନ୍ତି, ଯିଏ ଆକାଉଣ୍ଟାଣ୍ଟ ଜେନେରାଲ ଅଛନ୍ତି, ଆମେ ଯେଉଁ 2ଟି ଡେଟ୍ର କଥା କହିଲୁ, ଯେ 2ଟି ଡେଟ୍ରେ ସରକାରୀ ଅର୍ଥରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ବାହାଘର ଭୋଜି ଖାଇଛନ୍ତି, ପ୍ରାଇଭେଟ ଫଙ୍କସନ୍ ଆଟେଣ୍ଡ କରିଛନ୍ତି, ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଉଛି ଆମେ ତା ଅପେକ୍ଷା କରିଛୁ।